ଗଜପତ ଜିଲ୍ଲା ପାରଳାଖେମୁଣ୍ଡି ଥାନା ଅନ୍ତର୍ଗତ ଯାଜପୁର ଗ୍ରାମରେ 144 ଧାରା ଜାରି କଲା ଜିଲ୍ଲା ପ୍ରଶାସନ। ଏଠାରେ ହେବାକୁ ଥିବା ମା ନାକଟି ଭବାନୀ ଠାକୁରାଣୀଙ୍କ ଯାତ୍ରାରେ ବହୁ ସଂଖ୍ୟାରେ ଜନସମାଗମ ଦୃଷ୍ଟିକୁ ରଖି 144 ଧାରା ଜାରି କରାଯାଇଛି। 12 ତାରିଖରୁ 21 ତାରିଖ ଯାଏ ଏହି ଯାତ୍ରା ଚାଲିବ। ଗଜପତି ଜିଲ୍ଲା ପ୍ରଶାସନ ଆସନ୍ତା 21 ତାରିଖ ସନ୍ଧ୍ୟା 6ଟା ଯାଏ ଜନସମାଗମ ରୋକିବା ପାଇଁ 144 ଧାରା ଜାରି କରିଛି। ସେପଟେ 5 ବର୍ଷରୁ ଥରେ ହେଉଥିବା ଏହି ଠାକୁରାଣୀ ଯାତ୍ରା ପାଇଁ ମହା ଆଡମ୍ବରରେ ଗ୍ରାମବାସୀ ଆୟୋଜନ କରିଥିବା ବେଳେ ତହସିଲଦାର ଓ ଥାନା ଅଧିକାରୀ ଡାକବାଜି ଯନ୍ତ୍ର ଯୋଗେ ଗହଳି ନ କରିବାକୁ ସୂଚନା ଦେଇଛନ୍ତି। କେବଳ ଠାକୁରାଣୀଙ୍କ ରୀତିନୀତି କରିବାକୁ, ମାସ୍କ ପିନ୍ଧିବାକୁ ଓ ଘରୁ ନ ବାହାରିବାକୁ ସୂଚନା ପ୍ରଦାନ କରିଛନ୍ତି। ସେପଟେ 3 ଜଣ ଅଫିସର ସମେତ 1 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି ଯାଜପୁର ଗ୍ରାମରେ।